ହନୁମାନଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ହିନ୍ଦୁ ଶାସ୍ତ୍ର ଅନୁସାରେ ସଧବା ମହିଳାମାନେ ଏହି ଦିନ ସାବିତ୍ରୀ ବ୍ରତ ପାଳନ କରନ୍ତି। ପ୍ରକୃତରେ ଆମେମାନେ ଭାଗ୍ୟବାନ। ହିନ୍ଦୁ ପୁରାଣ ଅନୁସାରେ ସଧବା ମହିଳାମାନେ ଜ୍ୟେଷ୍ଠ ମାସର ଅମାବାସ୍ୟ ଦିନ ଏହି ସାବିତ୍ରୀ ବ୍ରତ ପାଳନ କରନ୍ତି। କଥାରେ ଅଛି, ଏହି ଦିନ ମାତା ସାବିତ୍ରୀ ତାଙ୍କ ମୃତ ସ୍ୱାମୀ ସତ୍ୟବାନଙ୍କୁ ଯମରାଜଙ୍କ ଠାରୁ ପାଇଥିଲେ, ଫେରି ପାଇଥିଲେ। ତେଣୁ ସମସ୍ତ ସଧବା ମହିଳାମାନେ ସେମାନଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ନିଷ୍ଠାର ସହିତ ପାଳନ କରନ୍ତି। ଆଜି ସଧବା ମହିଳାମାନେ ସକାଳେ ଉପବାସ ସହିତ ଅତି ନିଷ୍ଠାର ସହିତ ଏହି ବ୍ରତ ପାଳନ କରି ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ଏହି ବ୍ରତକୁ ସମାପନ କରନ୍ତି। ଏଇ ପଡ଼େ ଏଇ ପଡ଼େ ଏଇ ପଡ଼େ ହେଡ଼ି ନାଇଁ।